ଆଜି ହେଉଛି 24 ସେପ୍ଟେମ୍ବର 2025 ବୁଧବାର। ଆଜିକାର ପାଣିପାଗ ଅପଡ଼େଟ୍ ଆସିସାରିଛି ଭୁବନେଶ୍ୱର ପାଣିପାଗ ତରଫରୁ। ସୃଷ୍ଟି ହେଲା ଲଘୁଚାପ, ଆଗାମୀ 5-6 ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି 24 ଘଣ୍ଟା ମଧ୍ୟରେ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ 14ଟି ଜିଲ୍ଲାରେ ମଧ୍ୟମ ଧାରଣରେ ବର୍ଷା, ଆଉ 10ଟି ଜିଲ୍ଲାରେ ମଧ୍ୟମ ଧାରଣରେ ବର୍ଷା ବୋଲି ଜାରି କଲା ପାଣିପାଗ ବିଭାଗ ଭୁବନେଶ୍ୱର। ଯେଉଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ରହିବ ଏବଂ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟରରେ ପ୍ରବଳ ବର୍ଷା। ଆଉ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ଏବଂ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା। ଆଉ 10 ଗୋଟି ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧାରଣରେ ବର୍ଷା ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲେ ମଧ୍ୟ କେଉଁ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କେଉଁ 14ଟି ଜିଲ୍ଲାରେ ମଧ୍ୟମ ଧାରଣରେ ବର୍ଷା ଏବଂ କେଉଁ 10ଟି ଜିଲ୍ଲାରେ ସାମାନ୍ୟ ବର୍ଷା ଏବଂ କେତେ ଦିନ ଲଘୁଚାପ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ପଶ୍ଚିମ ଉତ୍ତର ଦିଗରେ ଗତି କରିବା ସହିତ ଓଡ଼ିଶାର ପ୍ରବଳ ବର୍ଷା କରାଇବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହେବ ବୋଲି କୁହାଯାଇଛି। ତେବେ ଆଜି 24 ତାରିଖ ବିଷୟରେ କହିବାକୁ ଗଲେ 10ଟି ଜିଲ୍ଲାରେ ସାମାନ୍ୟ ବର୍ଷା। ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ ଆଉ 15ଟି ଜିଲ୍ଲା ମଧ୍ୟମ ଧାରଣରେ ବର୍ଷା। ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର। ଆଉ ପ୍ରବଳ ବର୍ଷା ହେବା ଜିଲ୍ଲାଗୁଡ଼ିକ, 5ଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।